କବି ଜୟଦେବଙ୍କର ଗୋଟେ ବାନା, ଯୋଉ ଠାକୁରଙ୍କ ମୁଣ୍ଡରେ ବାନ୍ଧନ୍ତି, ତାକୁ କଣ କୁହନ୍ତି? ସେ ବାନା ମୁଁ ଭୁଲି ଯାଉଛି। ଏଇ ଠାକୁରଙ୍କର ଯେତେବେଳେ ସକାଳୁ ସବୁ ଆଳତି ହୁଏ, ସିଏ ବି ଦେଲେ। ଦେଲା ପରେ ସିଏ ଯେତେବେଳେ କାରରେ ବସିଲେ, ମୋ ପତ୍ନୀ କାନ୍ଦିବା ଆରମ୍ଭ କଲେ। ମୁଁ କହିଲି, "କାହିଁ କାନ୍ଦିଲୁ? କଣ ହେଲା?" ନା, ମୋର ମୋର ଅନ୍ତର ଡାକ ଆଜି ଜଗନ୍ନାଥ ଶୁଣିଲେ।" ନା, କଣ?" ନା, ମୁଁ ଯେତେବେଳେ ସକାଳୁ ଉଠି ଭୋରୁ ପୂଜା କରି ଯେତେବେଳେ ଶ୍ରୀ ଜଗନ୍ନାଥ ଟିଭିରେ, ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଦର୍ଶନ କରେ ଏବଂ ସକାଳୁ ମଙ୍ଗଳ ଆଳତି ହୁଏ ଏବଂ ଠାକୁରଙ୍କ ମୁଣ୍ଡରେ ଯୋଉ ବାନା ବନ୍ଧାଯାଏ, ଯୋଉ ଜୟଦେବଙ୍କ ଇଏ, ମୁଁ ଭାବେ ସବୁବେଳେ, ପ୍ରଭୁ ଜଗନ୍ନାଥ ମତେ ଗୋଟେ ସେ ଦିଅନ୍ତେନି, ମୁଁ ଏଇଟା ନେଇକି ପୂଜା କରନ୍ତି। ମୁଁ ଆସେ, ମୁଁ ମନ କଥା ମନରେ ରଖିଥାଏ। ହେଲେ ଥରେ, ଦିଥର, ତିନିଥର ଆସେ, ପୁଣି ମୋ ମନରେ ରଖିଯାଏ, ମତେ ଆଜି ମିଳିଲାନି। ମତେ ତୁଳସୀ ମିଳିଲା, ସବୁ ମିଳିଲା, ଏଇଟା ମିଳିଲା ନାହିଁ। କିନ୍ତୁ ଆଜି ମତେ ସେଇ ଜୟ କବି ଜୟଦେବଙ୍କ ସେ ବାନା, ଏ ବାନା କହୁଛି, ସେ ମୁଣ୍ଡରେ ଯୋଉ ଗୀତ ଗୋବିନ୍ଦ ଖଣ୍ଡୁଆ। ଖଣ୍ଡୁଆ, ଗୀତ ଗୋବିନ୍ଦ ଖଣ୍ଡୁଆ ମତେ ମାର୍କଣ୍ଡେଶ୍ୱର ମନ୍ଦିରରେ ନନା ଦେଲେ। ମତେ ଆଜି ମୋ ଇଏ ଭକ୍ତ ପୂରଣ କରିଦେଲେ। ଏ ଏ ଅନୁଭୂତି ମୁଁ କେବେ ମାନେ ଭୁଲି ପାରିବିନି। ଏବଂ ତାପରେ ଆହୁରି ଅନେକ ଅନୁଭୂତି ଅଛି। ଯେମିତି ଆଜି ଦୁଇ ଜଣ ମୋର ସରକାରୀ ଗେଷ୍ଟକୁ ନେଇକି ଆସିଛି, ସେଇଭଳି 2022 ମସିହାରେ ସ୍ନାନ ପୂର୍ଣ୍ଣିମାରେ ରାତି 9:15ରେ ଆସି ପହଞ୍ଚିଲି। ରାତି 9:15 ଆସିଲେ ମନ୍ଦିର ପ୍ରଶାସନ ଡିକ୍ଲେୟାର କରାଗଲା, ଆଉ ନୋ ଏଣ୍ଟ୍ରି ଆଲାଉଡ୍ ଇନସାଇଡ୍। ମୁଁ ଏଇଠି ଅଛି। ଜଣେ ଭକ୍ତ ଆସିଲେ, ସେଇ ଦୁଇ ଜଣଙ୍କୁ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି। ସିଏ ତାଙ୍କୁ ପଣ୍ଡିତଙ୍କ କାର୍ଡ ପକେଇକି ଭିତରକୁ ଦି ଜଣଙ୍କୁ ମତେ କହିଲେ, "ପଶ୍ଚିମ ଦ୍ୱାରକୁ ଆପଣ ଯାଆନ୍ତୁ।" ପଶ୍ଚିମ ଦ୍ୱାରରେ ସେ ଭକ୍ତ ଦି ଜଣଙ୍କୁ, ସିଏ ଦିଲ୍ଲୀ ଆଉ ସେପଟର ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରୁ ଆସିଥିଲେ। ଓଡ଼ିଶା ସରକାର ମତେ କହିଥିଲେ, ତାଙ୍କ ସହିତ ଯାଇକି ଆପଣ ତାଙ୍କୁ ବୁଲେଇକି ଆଣନ୍ତୁ। ସେ ଦି ଜଣଙ୍କୁ ମୁଁ ପୁଲିସ ପ୍ରଶାସନ ପୁରା ତାଗଦା ଥିଲେ, ପ୍ଲାଟୁନ ଫୋର୍ସ ଥିଲେ, ଗୁର୍ଖା ବାହିନୀ ଥିଲେ ଏବଂ ତାରି ମଧ୍ୟରେ ସେ ଦି ଜଣଙ୍କୁ ସେ ନେଇକି ଗଲେ। ତ ଅଧଘଣ୍ଟା 45 ମିନିଟ୍ ହେଇଗଲେ। ମୁଁ କହିଲି, ଆ ଭିତରେ ତ କେହି ଜାଣନ୍ତି ନାହିଁ, ସେ ବାହାରିବେ କେମିତି? ଏଇଟା ଦ୍ୱିତୀୟ ମୋର ଅନୁଭୂତି ମୁଁ ସେୟାର କରୁଛି। ଆଉ ସମୟ ଅନୁଭବ କରିବନି। ମୁଁ କିଛି ସମୟ ଯାଏ ସେ ସ୍କୁଟି ପଛରେ ବସିକି ରହିଲି 45 ମିନିଟ୍, କାରଣ ମୁଁ ଭାବି ନେଇଥିଲି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବି ନାହିଁ। ଏବଂ ସିଏ ଯେତେବେଳେ 40-45 ମିନିଟ୍ ଭିତରେ ରହିଲେ, ମୁଁ ଭାବିଲି, ଇଏ ବାହାରିବେ କୋଉ ପଟେ? ଫୋନ୍ ତ ରହିଲା ଗାଡ଼ିରେ, ପାର୍କିଂ ରହିଲା। ଏଇ ସମୟରେ ମୁଁ ନୀଳଚକ୍ର ବାନାକୁ ଟିକେ ଆଖିରେ ଚାହିଁଲି ଏବଂ ମୋ ଆଖିରୁ ଟିକେ ଲୁହ ଆସିଲା। ମୁଁ ଭାବିଲି, ପ୍ରଭୁ, ମୁଁ କିଛି ପାପ କରିଛି, ଯାହା ଫଳରେ ମୁଁ ତାଙ୍କ ସହିତ ଯାଇନି। 5 ମିନିଟ୍, 10 ମିନିଟ୍ ଯାଇନି, ଜଣେ କଳା ହେଇ ଧୋତି ପିନ୍ଧି ଜଣେ ଲୋକ ଆସିଲେ। ସେପଟେ ଶହ ଶହ ଲୋକ ଯାଉଥିଲେ। ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା। ସିଏ କହିଲେ, "ବାବୁ, ଏଠି କାହିଁକି ବସିଛ?" ମୁଁ କହିଲି, "ଆଜ୍ଞା, ମୋର ଗେଷ୍ଟ ଯାଇଛନ୍ତି, ମୁଁ ତାଙ୍କୁ ଅପେକ୍ଷା କରିଛି।" "କାହିଁକି, ତମର କ'ଣ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଇଚ୍ଛା ନାହିଁ?" ମୁଁ କହିଲି, "ଇଚ୍ଛା ଅଛି, ହେଲେ ଏଠି ଇନ୍ସପେକ୍ଟର ଆଉ 20 ପୋଲିସ ଅଛନ୍ତି। ସିଏ ତ କାହାକୁ ଛାଡୁନାହାନ୍ତି। କେବଳ ଯେ ପୂଜାରୀ, ତାଙ୍କର ଲୋକ, ସେଇମାନେ ହିଁ ତାକୁ ଛାଡୁଛନ୍ତି, ଯୋଉମାନେ